ତ୍ରୁଟି କରାଯାଉଛି, ତ୍ରୁଟି ଏଇଟା ଭୁଲ ଥର ଗୋଟେ ବର୍ଷ ତ୍ରୁଟି ହେଇନି, ତ୍ରୁଟିଟା ବହୁତ ଥର ହେଇଆସୁଛି, ତ୍ରୁଟି ଆଜିର ନୁହଁ, ତ୍ରୁଟି ଏମିତି ଗତ 10 ବର୍ଷ ହେଲା ହେଇଆସୁଛି। ଆପଣ କ'ଣ ପଦକ୍ଷେପ ନେଉଛନ୍ତି? ପିଲାଙ୍କ ଭବିଷ୍ୟତ କଥା ପଡ଼ିଛି, ଏଠି ତ୍ରୁଟି କ'ଣ ପାଇଁ ହେବ? ଏଠି ଏଠି ଶିକ୍ଷାମନ୍ତ୍ରୀ ନିଜର ପାର୍ଟିର ଅନ୍ୟାନ୍ୟ କାର୍ଯ୍ୟକ୍ରମ ବ୍ୟସ୍ତ ରହୁଛନ୍ତି। ମୋ ମୋ ଗର୍ବ ଶଙ୍ଖ, ମୋ ଗର୍ବ ନବୀନ, ଏଇ ପ୍ରୋଗ୍ରାମରେ ସେ ବ୍ୟସ୍ତ ରହୁଛନ୍ତି। ପିଲାଙ୍କ ମ୍ୟାଟ୍ରିକ୍ ପିଲା ଏକ୍ଜାମ୍ ଚାଲିଥିବା ବେଳେ କେମିତି କୋଶ୍ଚିନ୍ ତିଆରି ହେବ, ତା ପ୍ରତି ପଦକ୍ଷେପ ନେବା, ତା ପ୍ରତି ଦାୟିତ୍ୱ ନେବା, ଏଇ ସରକାରଙ୍କର ଭୂମିକା ନାହିଁ। ଦେଖନ୍ତୁ, ଏଇ ତ୍ରୁଟିଟା ଆଜିର ନୁହଁ, ଏଇଟା ବିଗତ 7-8 ବର୍ଷ ହେଲା ଏଇ ତ୍ରୁଟି ଚାଲି ଆସୁଛି। ପ୍ରଶ୍ନପତ୍ର ଉପରେ ତ୍ରୁଟି ରହିବା, ପେପର ଆନ୍ସର ସିଟ୍ ବଜାରରେ ବୁଲିକି ବିକ୍ରି ହେବା, ଅଭିଭାବକମାନଙ୍କୁ ଦଲାଲମାନଙ୍କୁ ଧମକ ଆସିବା, ଆ ଉପରେ ସରକାର କୌଣସି ପଦକ୍ଷେପ ନେଉନି। ଆ ଉପରେ ସରକାର ସବୁବେଳେ ସବୁଥର ଏମିତି ତ୍ରୁଟି ରହୁଛି, ଆଉ ତା'ପରେ ସରକାରଙ୍କ ଅଣଦେଖା ରହିଆସୁଛି। ଓଡ଼ିଆ ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନଙ୍କୁ ସରକାରଙ୍କ ଅଣଦେଖା କ'ଣ ପାଇଁ? କ'ଣ ପାଇଁ ଆମେ ସବୁବେଳେ କ'ଣ ଓଡ଼ିଆ ପିଲା ଯାଇକି ଦାଦନ ଖଟିବା ପାଇଁ ପିଲାଙ୍କୁ ତିଆରି ହେଉଛେ? ଏ ସରକାର ଏଠି ଶିକ୍ଷିତ ଯୁବକ ଯଦି ଯୁବକ ଗୋଷ୍ଠୀ ତିଆରି ହେଲେ ଏ ସରକାର ପ୍ରତି ବିପଦ ଅଛି? ସେଥିପାଇଁ ଏ ସରକାର ଏଇ ପଦକ୍ଷେପ ନେଉଛି। ସବୁଥର କୋଶ୍ଚିନ୍ ପତ୍ର ଲିକ୍ ହେଉଛି, ମେଧାବୀ ଛାତ୍ରମାନଙ୍କ ଭବିଷ୍ୟତ ଖେଳ ହେଉଛି, ଆଉ ଆମେ ତୀବ୍ର ନିନ୍ଦା କରୁଛୁ ଭୁବନେଶ୍ୱର ଯୁବମୋର୍ଚ୍ଚା ତରଫରୁ, ଏଇଟା ତୀବ୍ର ନିନ୍ଦା କରୁଛୁ ସରକାରଙ୍କୁ। ଯଥାଶୀଘ୍ର ମନ୍ତ୍ରୀ ଇସ୍ତଫା ଆମର ଦାବି, ଯଦି ଯଥା ମନ୍ତ୍ରୀ ଇସ୍ତଫା ନଦେବେ ଆର ବିକ୍ଷୋଭ ଆଗାମୀ ଦିନରେ ବହୁତ ଦୃଢ଼ ଆକାରରେ କରାଯିବ। ସେଇ ତ ଆଜ୍ଞା, ତ୍ରୁଟି କରାଯାଉଛି, ତ୍ରୁଟି ଏଇଟା ଭୁଲ ଥର ଗୋଟେ ବର୍ଷ ତ୍ରୁଟି ହେଇନି, ତ୍ରୁଟିଟା ବହୁତ ଥର ହେଇଆସୁଛି, ତ୍ରୁଟି ଆଜିର ନୁହଁ, ତ୍ରୁଟି ଏମିତି ଗତ 10 ବର୍ଷ ହେଲା ହେଇଆସୁଛି। ଆପଣ କ'ଣ ପଦକ୍ଷେପ ନେଉଛନ୍ତି? ପିଲାଙ୍କ ଭବିଷ୍ୟତ କଥା ପଡ଼ିଛି, ଏଠି ତ୍ରୁଟି କ'ଣ ପାଇଁ ହେବ? ଏଠି ଏଠି ଶିକ୍ଷାମନ୍ତ୍ରୀ ନିଜର ପାର୍ଟିର ଅନ୍ୟାନ୍ୟ କାର୍ଯ୍ୟକ୍ରମ ବ୍ୟସ୍ତ ରହୁଛନ୍ତି। ମୋ ମୋ ଗର୍ବ ଶଙ୍ଖ, ମୋ ଗର୍ବ ନବୀନ, ଏଇ ପ୍ରୋଗ୍ରାମରେ ସେ ବ୍ୟସ୍ତ ରହୁଛନ୍ତି। ପିଲାଙ୍କ ମ୍ୟାଟ୍ରିକ୍ ପିଲା ଏକ୍ଜାମ୍ ଚାଲିଥିବା ବେଳେ କେମିତି କୋଶ୍ଚିନ୍ ତିଆରି ହେବ, ତା ପ୍ରତି ପଦକ୍ଷେପ ନେବା, ତା ପ୍ରତି ଦାୟିତ୍ୱ ନେବା, ଏ ସରକାରଙ୍କର ଭୂମିକା ନାହିଁ।